ନମସ୍କାର ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନମିତା ଚାନ୍ଦ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାୟା ମରିଚିକାର ପଞ୍ଚମ ଅଂଶ। କାହାଣୀଟିର ଲେଖକ ହେଉଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ ଆଉ ଉପସ୍ଥାପନାରେ ମୁଁ ନମିତା ଚାନ୍ଦ। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ ମାୟା ମରିଚିକାର ପଞ୍ଚମ ଅଂଶ। ପରଦିନ ସକାଳେ ପ୍ରକାଶ, ସୁରେଶ, ଶିବୁନ ଏବଂ ଅନ୍ୟ ସହପାଠୀମାନେ ରବି ସାର୍ଙ୍କ ନିକଟରେ ଗଣିତ ଟ୍ୟୁସନ୍ ହେଉଥିବା ସମୟରେ କେହି ଜଣେ ଆସି ସାର୍ଙ୍କୁ ବାହାରକୁ ଡାକିଲା। ସାର୍ ବାହାରକୁ ଗଲେ ଆଉ 5 ମିନିଟ୍ ପରେ ଜଣେ ଝିଅକୁ ସାଙ୍ଗରେ ଧରି ଭିତରକୁ ଆସିଲେ ଆଉ ତାକୁ ଅନ୍ୟମାନଙ୍କ ସହ ବସି ଅଙ୍କ କରିବା ପାଇଁ କହିଲେ। ଝିଅଟି ସୁନ୍ଦର ଥିଲା, ତେଣୁ ସବୁ ପିଲାଙ୍କ ନଜର ଗଣିତ ପାଖରେ କମ୍ ତାକୁ ଦେଖିବାରେ ଅଧିକ ଥିଲା। ପ୍ରକାଶ ଚିନ୍ତା କଲା, ଆରେ ଏଇ ତ ସେଇ ଝିଅ ଯାହାକୁ କାଲି ମୁଁ ରାସ୍ତାରେ ଦେଖିଥିଲି। ମାତ୍ର ଝିଅଟି ଭିତରକୁ ଆସିବା ବେଳେ ସୁରେଶ ଥରେ ମାତ୍ର ତା ଆଡ଼କୁ ଅନାଇଥିଲା, ତାପରେ ନିଜ ଗଣିତ କରିବାରେ ଲାଗି ପଡ଼ିଲା। ଶେଷରେ ସାର୍ ଖାତା ଦେଖିବା ବେଳକୁ ସୁରେଶକୁ ଛାଡ଼ି ଅନ୍ୟମାନେ ବହୁତ କମ୍ ଗଣିତ କରିଥିଲେ। ତେଣୁ ସାର୍ ସମସ୍ତଙ୍କୁ ବହୁତ ରାଗିଲେ। ତାପରେ ଛୁଟି ହେଲା। ସ୍କୁଲ ଟାଇମ୍ରେ ସବୁ ସ୍କୁଲ ଆସିଲେ। ସେ ଝିଅଟି ମଧ୍ୟ ଆସିଲା। ସ୍କୁଲରୁ ସବୁ ପିଲା ତାର ହିଁ ଚର୍ଚ୍ଚା କରିବାକୁ ଲାଗିଲେ। ଏସବୁ କିନ୍ତୁ ସୁରେଶକୁ ଆଦୌ ଭଲ ଲାଗୁନଥାଏ। ସନ୍ଧ୍ୟାରେ ସଞ୍ଜୟ ସାର୍ଙ୍କ ଟ୍ୟୁସନକୁ ସେ ଝିଅଟି ସରସହ ଆସିଲା। ସେମାନେ ଆସିବା ବେଳକୁ ଏକା ପ୍ରକାଶ ଆସିଥାଏ, ଆଉ ଅନ୍ୟମାନେ କେହି ଆସିନଥାନ୍ତି। ସର ପ୍ରକାଶ ସହ ସେଇ ଝିଅଟିକୁ ପରିଚିତ କରାଇଦେଲା। ପ୍ରକାଶ ଜାଣିଲା ଝିଅଟିର ନାଁ ପ୍ରୀତିରେଖା। ତାଙ୍କ ଘର ଯାଜପୁର ଓ ସେ ଏଠି ତା ମାମୁଁ ଘରେ ରହି ପଢ଼ିବାକୁ ଆସିଛି। ପ୍ରକାଶ ତାର ସାଙ୍ଗ ହେଲା। ଏକଥା ଯେତେବେଳେ ସୁରେଶ, ଶିବୁନ, ନଟିଆ ଓ ଅନ୍ୟମାନେ ଜାଣିଲେ, ପ୍ରକାଶକୁ ନୁଙ୍ଗୁରା, ନାଳୁଆ ଏମିତି ଅନେକ କଟୁ କଥା କହି ତାର ମଜାକ ଉଡ଼ାଇଲେ। ବିଚରା ପ୍ରକାଶ ମନ ଦୁଃଖରେ ସେଠାରୁ ଚାଲିଗଲା। ସେପଟେ ଗାଁକୁ ଗୋଟେ ସୁନ୍ଦରୀ ଝିଅ ଆସିଥିବାର ଖବର ବହୁତ ଶୀଘ୍ର ବ୍ୟାପିଗଲା। ତେଣୁ ଦେଖୁ ଦେଖୁ ପ୍ରୀତିରେଖାର ଯିବା ଆସିବା ସମୟରେ ଛକରେ ଗାଁ ପିଲାଙ୍କର ଭିଡ଼ ହେବାକୁ ଲାଗିଲା। ଯେଉଁ ପିଲାଦିନ 9ଟା ନ ବାଜିଲେ ବିଛଣା ଛାଡ଼ୁନଥିଲା, ସିଏ ଆଜି ପ୍ରୀତିରେଖାର ଗୋଟିଏ ଝଲକ ପାଇଁ ସକାଳ 5ଟାରୁ ଅପେକ୍ଷା କରୁଛି। କିଏ ପୁଣି ପ୍ରୀତିରେଖାକୁ ଦେଖି ମୋବାଇଲରେ ନବମ ଶ୍ରେଣୀ ଝିଅଟା ଛାତିକୁ ମୁଁ ହଟ୍ କରୁଛି ଗୀତ ବଜାଉଛି। ସବୁ ରୋମିଓଙ୍କ ମଧ୍ୟରେ 2 ଜଣ ବଡ଼ ରୋମିଓ ଥିଲେ। ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ କେମିତି ପ୍ରୀତିରେଖାକୁ ପଟାଇବେ। ଜଣଙ୍କ ନାଁ ଥିଲା ସାଜନ, ଆଉ ଜଣେ ତାପସ। ତାପସ ଆଜି ନୂଆ ଡ୍ରେସ୍ ପିନ୍ଧିକି ଆସୁଛି, ତେବେ କାଲି ସାଜନ ନୂଆ ଡ୍ରେସ୍ ସହ ସୁନା ମୁଦି ପିନ୍ଧି ଆସୁଛି। ତା ପରଦିନ ତାପସ ସୁନା ଚେନ୍ ପିନ୍ଧିକି ଆସୁଥିଲା। ଆଉ ଉଭୟ ଏମିତି ପିନ୍ଧୁଥିଲେ ଯେମିତି ସେମାନେ ସେସବୁ ପିନ୍ଧୁଛନ୍ତି ବୋଲି ପ୍ରୀତି ଦେଖିପାରିବ। ଉଭୟ କେବଳ ଲାଇନ୍ ମାରିବାରେ ସମୟ ବିତେଇଲେ ସତ, କିନ୍ତୁ କେହି ମଧ୍ୟ ସାହସ କରି ପ୍ରୀତିକୁ ନିଜର ମନର କଥା ଜଣେଇ ପାରିଲେ ନାହିଁ। ଏସବୁ ଘଟଣା ବିଷୟରେ ଯେତେବେଳେ ଟ୍ୟୁସନ୍ ଓ ସ୍କୁଲରେ ପ୍ରୀତିର ସାଙ୍ଗମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଲା, ସୁରେଶ ପ୍ରୀତିର ନାଁ ଶୁଣିଲେ ପ୍ରବଳ ରାଗୁଥିଲା। ପ୍ରୀତି ବି ସୁରେଶର ନାଁ ଶୁଣି ବହୁତ ଚିଡ଼ିଯାଏ, ଯେମିତି ପରସ୍ପର ମଧ୍ୟରେ ପୂର୍ବଜନ୍ମର କିଛି ଶତ୍ରୁତା ବାକି ରହିଯାଇଥିଲା। ପ୍ରୀତିକୁ ଏତେ ପିଲା ଲାଇନ୍ ମାରୁଥିବାର ଶୁଣି ସୁରେଶ କହିଲା, ମୁଁ ବୁଝିପାରୁନି ଆଜିକାଲି ଲୋକ କ'ଣ ସବୁ ଦେଖିକି ଝିଅ ପସନ୍ଦ କରୁଛନ୍ତି। କେଉଁ ଝିଅର ଅଖା ନାହିଁ କି ଗଉଣୀ ନାହିଁ, ତାର ବି ଏଠି ହଜାରେ ପ୍ରେମିକ। ପ୍ରୀତି ସେମିତି କୁହେ ଯେ କିଛି ଲୋକ ନିଜ ଧନ ଗର୍ବରେ ଅନ୍ଧ, ତେଣୁ ସେମାନେ ନିଜକୁ ଗୋଟେ ଗୋଟେ ଗଜପତି ବୋଲି ଭାବନ୍ତି, ଆଉ ସେମାନଙ୍କୁ କିଛି ଦେଖା ବି ଯାଏନି। ପ୍ରୀତି ପୁଣି କହେ, ମୁଁ ବୁଝିପାରୁନି କି ଅଖା ଆଉ ଗଉଣୀ ନଥିବା ଝିଅ ପଛରେ ହଜାରେ ରୋମିଓଟା କାହା ପାଇଁ ସମସ୍ୟା ହେଉଛି, ନା ସେ ନିଜେ ଏଇ ଅଖା ଓ ଗଉଣୀ ନଥିବା ଝିଅକୁ ପଟେଇ ପାରୁନି ବୋଲି ସମସ୍ୟା ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ସୁରେଶ ଓ ପ୍ରୀତି ଭିତରେ ଜମା ପଡ଼େନି। ସୁଯୋଗ ପାଇଲେ କେହି ମଧ୍ୟ ଝଗଡ଼ା କରିବାର ସୁଯୋଗ ହାତଛଡ଼ା କରୁନଥିଲେ। ପରସ୍ପର ପରସ୍ପରର ନାଁରେ ରକ୍ତ ଚାଉଳ ଚୋବାଉଥିଲେ। ଜଣଙ୍କ ଛାଇ ଅନ୍ୟ ଜଣଙ୍କ ଉପରେ ପଡ଼ିଲେ ଉଭୟଙ୍କର ନାହି ଡେଉଁଥିଲା। ଉଭୟ ଉଭୟଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରୁଥିଲେ। କିନ୍ତୁ ଏ ଦୁଇଜଣ ଏମିତି କାହିଁକି କରୁଥିଲେ, ସେକଥା ସେମାନଙ୍କର ଅନ୍ୟ ସାଙ୍ଗମାନେ ବୁଝିପାରୁନଥିଲେ। ଦିନେ ରାତିରେ ସଞ୍ଜୟ ସାର୍ଙ୍କ ପାଠ କରିସାରି ସବୁ ପିଲା ବାହାରକୁ ଗଲେ। ପାଖ ରୁମ୍ରେ ରବି ସାର୍ ଦଶମ ଶ୍ରେଣୀ ପିଲାଙ୍କ ଟ୍ୟୁସନ୍ କରନ୍ତି। ସେଦିନ କିନ୍ତୁ ରବି ସାର୍ ଆସିନଥିଲେ। ତେଣୁ ଦଶମ ଶ୍ରେଣୀର ସବୁ ପିଲା ଘରକୁ ଫେରିଗଲେ। ମାତ୍ର ଦୁଇ ଜଣ ପୁଅ ଆଉ ଜଣେ ଝିଅ ସେହି ରୁମ୍ରେ ବସି ପଢ଼ୁଥିଲେ। ନବମ ଶ୍ରେଣୀ ପିଲା ବାହାରକୁ ଗଲାବେଳେ ସେ ଦୁଇ ଜଣ ବି ସେମାନଙ୍କ ସହ ବାହାରକୁ ପଳାଇଗଲେ। କିଛି ସମୟ ପରେ ଦଶମ ଶ୍ରେଣୀର ପିଲାଟିଏ ଏକ ଛୋଟ ଟର୍ଚ୍ଚ ନୂଆ କରି କିଣି ଆଣିଥିଲା। ତେଣୁ ତାର ଅନ୍ୟ ସାଙ୍ଗଙ୍କ ଟର୍ଚ୍ଚଟି କେତେ ବାଟ ପର୍ଯ୍ୟନ୍ତ ଆଲୋକ ଦେଇପାରୁଛି ଦେଖିବା କହି ବାରଣ୍ଡା ଉପରେ ଠିଆ ହୋଇ ଚାରିଆଡ଼କୁ ଟର୍ଚ୍ଚ ମାରି ବୁଲେଇବାକୁ ଲାଗିଲା। ତାଙ୍କ ପାଖରେ ନବମ ଶ୍ରେଣୀର ପିଲା ମଧ୍ୟ ଥିଲେ। ଟର୍ଚ୍ଚ ଲାଇଟ୍ ପଡ଼ିବାରୁ ପାଖ ପଡ଼ିଆକୁ ଏକ କରିବାକୁ ବସିଥିବା ଦୁଇ ଜଣ ଝିଅ ଉଠି ଦୌଡ଼ି ପଳାଇଲେ। ସେ ଦୁଇ ଜଣ ଝିଅ ମଧ୍ୟରୁ ଜଣେ ଥିଲା ପ୍ରୀତି, ଆଉ ଅନ୍ୟ ଜଣେ ଥିଲା ଦଶମ ଶ୍ରେଣୀର ସେ ଝିଅଟି। ଦୁହେଁ ସଞ୍ଜୟ ସାର୍ଙ୍କୁ ଯାଇ କହିଲେ, ସାର୍, ଆମେ ବାହାରକୁ ଯାଇଥିଲୁ, ନବମ ଶ୍ରେଣୀ ପିଲା ଆମ ଉପରକୁ ଲାଇଟ୍ ମାରୁଛନ୍ତି। ତେଣୁ ସାର୍ ପିଲାମାନଙ୍କୁ ବହୁତ ବାଡ଼ାଇଲେ। ଅଭିଭାବକଙ୍କୁ ଡାକି ଏସବୁ ବିଷୟରେ କହିବେ ବୋଲି କହିଲେ। ସୁରେଶ କହିଲା, ସାର୍, ଆମେ କିଛି କରିନୁ, ସବୁ ଦଶମ ଶ୍ରେଣୀର ଭାଇମାନେ କରିଛନ୍ତି। ସାର୍ ସୁରେଶକୁ ବେଶୀ ମାଡ଼ ଦେଲେ। ପରେ ଦଶମ ଶ୍ରେଣୀର ଦୁଇଟି ଯାକ ପିଲାଙ୍କୁ ଡାକି ପଚାରିବା ସହ ସେମାନଙ୍କୁ ପ୍ରବଳ ପିଟିଲେ। କିନ୍ତୁ ସେମାନେ କହିଲେ, ସାର୍, ଆମେ ଜାଣିନଥିଲୁ କି ସେମାନେ ଏପଟେ ବାହାରକୁ ଯାଇଛନ୍ତି, କାରଣ ଏମାନେ ଯେଉଁଠିକୁ ଯାଇଥିଲେ ସେଠାକୁ ସବୁବେଳେ ପୁଅ ପିଲା ହିଁ ଯାଇଥାନ୍ତି। ଏମାନେ ଝିଅ ପିଲା ପଟକୁ ନ ଯାଇ ସେପଟକୁ କାହିଁକି ଯାଇଥିଲେ? ତା ଛଡ଼ା ଏମାନେ ସେଠାକୁ ଯାଇଛନ୍ତି ବୋଲି ଆମେ କେମିତି ଜାଣିବୁ? ଏକଥା ଶୁଣି ସାର୍ ସେ ଦୁଇଜଣଙ୍କୁ ବହୁତ ରାଗିଲେ। ସେହି ଦିନଠାରୁ ସୁରେଶ ଓ ପ୍ରୀତି ମଧ୍ୟରେ ସମ୍ପର୍କ ତିକ୍ତତାର ଚରମ ସୀମାରେ ପହଞ୍ଚିଗଲା। ତେବେ ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ହେଲେ ଏଇ ଅଂଶଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲିବେନି। ହଁ, ମାୟା ମରିଚିକାର ଷଷ୍ଠ ଅଂଶ ଅତି ଶୀଘ୍ର ନେଇ ଆସିବି ମୁଁ ଆପଣମାନଙ୍କ ପାଇଁ। ତେବେ ସେତେବେଳେ ଯାଏଁ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର। ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।